ଏହି ପାଞ୍ଚଟି ଚରିତ୍ରର ଲୋକମାନେ ଅଟନ୍ତି କରୋନା ଠାରୁ ବି ଅତି ଭୟଙ୍କର। କେବଳ ସାମାଜିକ ଦୂରତା ରକ୍ଷା କରିବା ଉଚିତ। ବନ୍ଧୁଗଣ, କୁହାଯାଏ ଯେ ସଂସାର ଭିତରେ ଘର କରିଥିଲେ ବନ୍ଧୁବାନ୍ଧବକୁ ଲୋଡ଼ିବା ଆବଶ୍ୟକ ଅଟେ। ଅର୍ଥାତ୍ ସମାଜରେ ଯେହେତୁ ଆମେ ପରିବାର ନେଇ ରହୁଛେ, ଆମ ଇଚ୍ଛା ବା ଅନିଚ୍ଛା ସତ୍ତ୍ୱେ ବହୁତ ବନ୍ଧୁବାନ୍ଧବଙ୍କର ସମ୍ପର୍କ ଗଢ଼ି ଉଠିଥାଏ। ସେମାନଙ୍କ ଭିତରୁ ଆମେ କିଛି ଜଣକୁ ପସନ୍ଦ କରିଥାଉ ତ ଆଉ କିଛି ଜଣକୁ ଅପସନ୍ଦ କରିଥାଉ। କିନ୍ତୁ ସମାଜର ରୀତିନୀତି ଅନୁଯାୟୀ ଆମ ଇଚ୍ଛା ନଥିଲେ ମଧ୍ୟ ସେମାନଙ୍କୁ ଘରକୁ ଡାକିବା ପାଇଁ ପଡ଼ିଥାଏ। କିନ୍ତୁ ସଂସାରରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଆମ ଘରକୁ ଡାକିବା ଉଚିତ ନୁହେଁ। ଏମାନଙ୍କ ଠାରୁ ସର୍ବଦା ଆମ ପରିବାରର ସଦସ୍ୟମାନଙ୍କୁ ଦୂରେଇ ରଖିବା ଉଚିତ, ନଚେତ୍ ଏମାନେ ଆମର ଅନେକ କ୍ଷତି କରିଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଏମିତି ପାଞ୍ଚଟି ଚରିତ୍ରର ବ୍ୟକ୍ତିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନଙ୍କୁ ଆପଣମାନେ କୌଣସି ବି ପରିସ୍ଥିତିରେ ନିଜ ଘରକୁ ଡାକନ୍ତୁ ନାହିଁ। କାରଣ ସେମାନେ ହେଉଛନ୍ତି କରୋନା ରୋଗଠାରୁ ମଧ୍ୟ ବହୁତ ଭୟଙ୍କର। ତେଣୁ ଏମାନଙ୍କଠାରୁ କେବଳ ସାମାଜିକ ଦୂରତା ରକ୍ଷା କରିବା ହିଁ ଉଚିତ। ତେବେ ସେହି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଯଦି ଏହି ଭିଡ଼ିଓ ଆପଣମାନଙ୍କର ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଦୋହରା ଚରିତ୍ରର ବ୍ୟକ୍ତି, ଅର୍ଥାତ୍ ଯେଉଁମାନେ ଆପଣଙ୍କର ସାମ୍ନାରେ ପ୍ରଶଂସା କରିଥାନ୍ତି କିନ୍ତୁ ପଛପଟେ ଅନ୍ୟମାନଙ୍କ ଆଗରେ ନିନ୍ଦା କରିଥାନ୍ତି, ଏମାନେ ବହୁତ କ୍ଷତିକାରକ ଅଟନ୍ତି। ଏହିଭଳି ଲୋକମାନେ ନିଜର ସ୍ୱାର୍ଥ ପାଇଁ ସବୁବେଳେ ସାମ୍ନାରେ ଭଲେଇ ହୁଅନ୍ତି। ଏମାନେ ଆପଣଙ୍କର ଉନ୍ନତି କେବେ ହେଲେ ସହିପାରନ୍ତି ନାହିଁ ଏବଂ ଆପଣଙ୍କୁ ତଳକୁ ଟାଣିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ଏମାନଙ୍କୁ ଘରକୁ ଡାକିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। ଚରିତ୍ରହୀନ ବ୍ୟକ୍ତି, କଥାରେ ଅଛି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେଉଁମାନଙ୍କର ଚରିତ୍ର ଠିକ୍ ନାହିଁ ସେମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନଙ୍କର ସବୁବେଳେ ଅନ୍ୟ ମହିଳାମାନଙ୍କ ଉପରେ ଖରାପ ନଜର ରହିଥାଏ। ଏଥିସହିତ ଏହି ବ୍ୟକ୍ତିମାନଙ୍କ ପାଇଁ ନିଜ ପରିବାରର ମାନସମ୍ମାନ ମଧ୍ୟ ହାନି ହୋଇଥାଏ। ତେଣୁ ଯେତେ ବି କଠିନ ପରିସ୍ଥିତି ହେଲେ ବି ଏହି ଚରିତ୍ରର ବ୍ୟକ୍ତିମାନଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ ବା ନିଜ ପରିବାରର ଲୋକଙ୍କ ସହିତ ମିଳାମିଶା କରିବା ପାଇଁ ଦିଅନ୍ତୁ ନାହିଁ। ଦୁଷ୍ଟ ବ୍ୟକ୍ତି, ଯେଉଁମାନେ ଭଲ କାର୍ଯ୍ୟ କରିନଥାନ୍ତି, ସର୍ବଦା ଅନ୍ୟର ଅମଙ୍ଗଳ ଚାହିଁଥାନ୍ତି, ଚୋରି ଡକାୟତିରେ ଲିପ୍ତ ରହିଥାନ୍ତି, ଏମାନଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ। ଏମାନେ ଘରକୁ ଆସିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଗୃହ ତ୍ୟାଗ କରିଥାନ୍ତି। ତେଣୁ ନିଜର ମଙ୍ଗଳ ଚାହୁଁଥିଲେ ଦୁଷ୍ଟ ଚରିତ୍ରର ବ୍ୟକ୍ତିମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ନିଚ ବ୍ୟକ୍ତି, ଯେଉଁମାନେ ଅଶିକ୍ଷିତ ଏବଂ ଅଭଦ୍ର ହୋଇଥାନ୍ତି, ଯେଉଁମାନଙ୍କୁ ସଂସ୍କାର ବା ଶିଷ୍ଟାଚାର କ'ଣ ଜଣାନଥାଏ, ସେମାନଙ୍କୁ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନେ ଘରକୁ ଆସିବା ଦ୍ୱାରା ଏମାନଙ୍କ ପାଖରେ ଥିବା କୁସଂସ୍କାର ନିଜ ପରିବାରର ସଦସ୍ୟମାନଙ୍କ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଏହି ଲୋକମାନଙ୍କ ଠାରୁ ଯେତେ ସମ୍ଭବତଃ ଦୂରେଇ ରହିବା ଆବଶ୍ୟକ। ଆପଣଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି, ଯେଉଁମାନେ ବିନା କାରଣରେ ଅନ୍ୟକୁ କଷ୍ଟ ଦେଇ ଖୁସି ଅନୁଭବ କରିଥାନ୍ତି, ଅନ୍ୟକୁ ଛଳନା ପ୍ରତାରଣା କରିଥାନ୍ତି, ସେମାନଙ୍କ ଠାରୁ ନିଜେ ଓ ନିଜ ପରିବାରକୁ ଦୂରରେ ରଖନ୍ତୁ। ତେବେ ବନ୍ଧୁ, କ'ଣ ଆପଣମାନେ କୌଣସି ବି ପରିସ୍ଥିତିରେ ଏହି ପାଞ୍ଚଟି ଚରିତ୍ର ବିଶିଷ୍ଟ ଲୋକମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ। ତେବେ ବନ୍ଧୁ, କ'ଣ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ।